ଏ କାହାଣୀ ଆଦିତ୍ୟର। ଆଦିତ୍ୟ ତା ମା ସହ ଗାଁରେ ରହୁଥିଲା। ତା ବାପା ସେ ଛୋଟ ଥିଲା ବେଳେ ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ଆଦିତ୍ୟର ମା ଦିନ ରାତି କାମ କରି ତାକୁ ପାଠ ପଢ଼େଇଲା। ଆଦିତ୍ୟ ବଡ଼ ହୋଇ ଜଣେ ବଡ଼ ବିଜନେସମ୍ୟାନ ହେଲା। ଆଦିତ୍ୟର ବିବାହର ବୟସ ହୋଇଯାଇଥାଏ। ସେ ଜଣେ ବହୁତ ପଢ଼ାଲେଖା ଝିଅ ଦେଖି ବିବାହ କଲା। କିଛି ଦିନ ଗଲା ପରେ ସେ ଝିଅ ଆଦିତ୍ୟର ମା ସହ ସବୁବେଳେ ଝଗଡ଼ା ଲଗାଇଲା। ଅନପଢ଼, ଅଶିକ୍ଷିତ, ବ୍ୟବହାର ଜାଣିନି, ଏମିତି ଅନେକ କଥା କହି ଆଦିତ୍ୟର ମାକୁ ଗାଳି କଲା। ଦିନେ ଆଦିତ୍ୟ ଅଫିସ ଯିବା ବେଳେ ତା ସ୍ତ୍ରୀ କହିଲା, ଶୁଣ, ତୁମ ମା ଅନପଢ଼, ଅଶିକ୍ଷିତ, ଲୋକଙ୍କ ସହ କେମିତି ବ୍ୟବହାର କରାଯାଏ ଜାଣି ନାହିଁ। ମୋ ସାଙ୍ଗମାନେ ଘରକୁ ଆସିଲେ ମତେ ଲାଜ ଲାଗୁଛି। ମୁଁ ସେ ବୁଢୀ ସହ ରହିପାରିବିନି। ମୁଁ ଆମ ଘରକୁ ପଳେଇବି। ଯଦି ତୁମେ ଚାହଁ ମୁଁ ତୁମ ସାଙ୍ଗେ ରହେ, ତେବେ ସେ ବୁଢୀକୁ ନେଇ କୁଆଡେ ଛାଡିକି ଆସ। ଆଦିତ୍ୟ ରାଗି ଯାଇ ତା ମାକୁ ଡାକି ବହୁତ ଗାଳି କଲା। ତା ସ୍ତ୍ରୀ କହିଲା, ମୁଁ ତୁମକୁ ଛାଡି ପାରିବିନି, ହେଲେ ଆଜି ଅଫିସରୁ ଆସି ମାକୁ ନେଇ ଅନାଥ ଆଶ୍ରମରେ ଛାଡିଦେବି। ଆଦିତ୍ୟ ଅଫିସରୁ ଫେରି ଠିକ ସେମିତି ଗଲା। ତା ମାକୁ ନେଇ ଏକ ଅନାଥ ଆଶ୍ରମରେ ଛାଡିଦେଲା। ତା ମା କିଛି ବି କହୁନଥାନ୍ତି, ଖାଲି କାନ୍ଦୁଥାନ୍ତି। ହେଲେ ଆଦିତ୍ୟକୁ ତା ମାର ଦୁଃଖ ଜମା ବି ଦେଖାଯାଉନଥାଏ। ଆଦିତ୍ୟର ମା ଅନାଥ ଆଶ୍ରମରେ ରହିବାକୁ ଲାଗିଲେ। କିଛି ଦିନ ପରେ ଆଦିତ୍ୟର ମା ଅସୁସ୍ଥ ହେବାକୁ ଲାଗିଲେ। ତାର ଇଚ୍ଛା ଥିଲା ତା ପୁଅକୁ ଦେଖିବାକୁ। ଅନାଥ ଆଶ୍ରମରୁ ଆଦିତ୍ୟକୁ ଫୋନ କରି କହିଲେ, ତୁମ ମା ବହୁତ ଅସୁସ୍ଥ, ସେ ତୁମକୁ ଖୋଜୁଛନ୍ତି, ଟିକେ ଆସି ତାଙ୍କୁ ଦେଖିଯାଅ। ହେଲେ ଆଦିତ୍ୟ ଜମା ବି ଆସିଲାନି। ଗୋଟେ ସପ୍ତାହ ପରେ ଅନାଥ ଆଶ୍ରମରୁ ଫୋନ ଗଲା। ଆଦିତ୍ୟକୁ କହିଲେ, ଶୁଣ, ତୁମ ମା ଆଉ ନାହାନ୍ତି, ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଯଦି ତୁମ ପାଖରେ ସମୟ ଅଛି, ତାହେଲେ ତୁମେ ଆସିବାକୁ ଚେଷ୍ଟା କରିବ। ଏତିକି ଶୁଣିବା ମାତ୍ରେ ଆଦିତ୍ୟ କାନ୍ଦିବାକୁ ଲାଗିଲା। ଆଦିତ୍ୟ ଅନାଥ ଆଶ୍ରମକୁ ଯାଇ ତା ମାକୁ ଧରି ବହୁତ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ତା ମାର ଅନ୍ତିମ ସଂସ୍କାର କରାଗଲା। ଆଦିତ୍ୟକୁ ଅନାଥ ଆଶ୍ରମର କେୟାରଟେକର ଚିଠିଟିଏ ଦେଲେ। କହିଲେ, ତୁମ ମା କହିଥିଲେ ତୁମକୁ ଏ ଚିଠି ଦେବା ପାଇଁ। ଆଦିତ୍ୟ ସେ ଚିଠି ଖୋଲି ପଢିବାକୁ ଲାଗିଲା। ସେଥିରେ ଲେଖା ଥିଲା, ଧନରେ, ମତେ ଏଠି ରହିବାକୁ ଜମା ଭଲ ଲାଗୁନି। ମୁଁ ତୋ ସହ ରହିବାକୁ ଚାହେଁ। ତତେ ଦେଖିନି କେତେ ଦିନ ହେଲାଣି। ତୁ କେମିତି ଅଛୁ, କଣ କରୁଛୁ, ଏକଥା ଭାବି ଭାବି ମୁଁ ପାଗଳି ହୋଇଯିବି। ଆଉ ଶୁଣ, ତୋ ବାପାଙ୍କ ନାଁରେ ଥିବା ଘର ଆଉ ଜମିବାଡି ସବୁ ତୋ ନାଁରେ କରିଦେଇଛି। ତୁ ସବୁବେଳେ ତୋର ଯତ୍ନ ନେବୁ। ମୁଁ ଜାଣିଛି ବୋହୂକୁ ମୁଁ ସେ ଘରେ ରହିବା ପସନ୍ଦ ନୁହେଁ, କାହିଁକି ନା ମୁଁ ଅନପଢ, ଅଶିକ୍ଷିତ। ହେଲେ ସେ ଜାଣିନି, ଏଇ ଅନପଢ ଅଶିକ୍ଷିତ ମା ଆଜି ଦିନ ରାତି ପର ଘରେ କାମ କରି ତତେ ପାଠ ପଢେଇ ମଣିଷ କରିଛି। ତୋ ବାପା ମଲା ପରେ ତୋ ସ୍ୱପ୍ନକୁ ମୋ ସ୍ୱପ୍ନ କରିଥିଲି। କେତେ କେତେ ରାତି ଭୋକରେ ଶୋଇଥିଲି, ତୁ ତ ଜାଣିଥିଲୁ। ହଉ ଛାଡ, ଭଗବାନ ତତେ ଆଉ ମୋ ବୋହୂକୁ ସବୁବେଳେ ଭଲରେ ରଖନ୍ତୁ। ଶେଷରେ ଲେଖା ଥିଲା, ଇତି, ତୋର ମା। ଆଦିତ୍ୟ ଚିଠି ପଢି ବହୁତ କାନ୍ଦିବାକୁ ଲାଗିଲା। ନିଜ ପିଲାଦିନ କଥା ମନେ ପକାଇ ନିଜକୁ ବହୁତ ଧିକାରିଲା। ହେଲେ ଲାଭ କଣ? ଯୋଉ ମା ପାଇଁ ସେ ଆଜି ଏ ଜାଗାରେ ଅଛି, ତାର ଶେଷ ମୁହୂର୍ତ୍ତରେ ତା ମୁହଁ ଟିକେ ଦେଖି ପାରିଲାନି। ବନ୍ଧୁମାନେ, ଆମେ ଯେତେ ବଡ ହେଲେ ବି ଆମ ବାପା ମାଙ୍କ ଋଣ କେବେ ବି ଶୁଝି ପାରିବାନି। ହଁ, ସେମାନେ କେବେ ଆମଠୁ କିଛି ବି ଆଶା କରିନଥାନ୍ତି, କେବଳ ଆମ ଖୁସି ଛଡା। ସାଙ୍ଗମାନେ, ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବାକୁ ଜମାରୁ ବି ଭୁଲିବେନି।